ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ସାର୍ ମୋ ଅଜା। ଚୁପ୍। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବୁଝିଲୁ? କହିଲୁ ଆମ ଦେଶକୁ ସ୍ୱାଧୀନ କିଏ କରିଥିଲା? ଚାନ୍ଦୁଆ ବୁଢ଼ା। ଆବେ ଚୁପ୍, ଏକଦମ ଚୁପ୍। ସେ ହେଉଛନ୍ତି ଶ୍ରୀଯୁକ୍ତ ମହାତ୍ମା ଗାନ୍ଧୀ। ହଁ ସାର୍, ଗାନ୍ଧୀ ଗାନ୍ଧୀ। କହିଲୁ ତୁ ମହାତ୍ମା ଗାନ୍ଧୀଙ୍କ ଅନ୍ୟ ନାମ କ'ଣ? ସାର୍ ଚାନ୍ଦୁଆ ବୁଢ଼ା। ତୁ ବୋପା ଚାନ୍ଦୁଆ। ମହାତ୍ମା ଗାନ୍ଧୀଙ୍କ ଅନ୍ୟ ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ବୁଝିଲୁ? ବେଶୀ ହଉଛି। କଣରେ ଏମିତି ଅନଉଛ? ବାଡ଼ିଆ ନା କଣରେ? ନାଇଁ ସାର୍, ଇଏ ସବୁବେଳେ କୁକୁର ଭଳିଆ ଅନେଇଥାଉଛି। କାହିଁ ତୁ କହିଲୁରେ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ସାର୍ ମହାତ୍ମା ଗାନ୍ଧୀ। ଭୁଲ ଆନ୍ସର। ଶ୍ରୀଯୁକ୍ତ ଜବାହରଲାଲ ନେହେରୁ। ହଁରେ ଭଲ ପାଠ ପଢ଼ୁନୁ। ତୋ ବାପା ଡାକିଲେ? ତୋ ବାପା ଡାକିଲେ କ'ଣ ତା ବାପା ପାଠ ପଢ଼ିବ? ତୋତେ ମାଡ଼ ଦରକାର।